विषय चेंज हो गया कौन साला एक दिन मरेंगे हेला जो दिन हाइदर मरिबो সেই দিনে দুনিয়া কহিব হায়দরটা স্যাক্রিফাইস করা জানিয়া ମୁଁ ଜାଣିବାକୁ ଚାହେଁ ସେ ସାକ୍ରିଫାଇସ୍ ଉପରେ ନେଇ ମତେ ମାରିବାକୁ ପିସ୍ତଲ ଟିଗର પર ଆଙ୍ଗୁଠ କିନ୍ତୁ ଆଇ ଶୈତାନ ହଠାତ୍ ଭିଲିଆନରୁ ହିରୋ ହେଇଗଲା ତମେ କଣ ଏ ହାଇଦରକୁ ଆଗରୁ ଜାଣିଥିଲ नहीं माने ମୁଁ କହୁଛି ଶୁଣ ତ ଆଜ୍ଞା ତମେ ରୁହ ତମେ ଘର ବନ୍ଧୁ ବନ୍ଧୁ ହି ଆସିଛ ବନ୍ଧୁ ହି ଯିବ ମୁଁ ପଚାରୁଛି ତମେ କଣ ଏ ହାଇଦରକୁ ଆଗରୁ ଜାଣିଥିଲ କୁହ କୁହ କମେନି କୁହ ଗୁଡ୍ ଭେରି ଗୁଡ୍ ସତ କି ବହୁତ ବହୁତ ଧନ୍ୟବାଦ ଆଚ୍ଛା ସେ ଜାଣିବଟା କେମିତି ମାନେ ସେ ଜାଣିବଟା କେମିତି ଜଣେ ଲୋକ ଆଉ ଗୋଟେ ଲୋକକୁ ଅନେକ ପ୍ରକାର ଜାଣେ କିନ୍ତୁ ଜଣେ ଅଭିନେତା ଝିଅ ଗୋଟେ ପୁଅକୁ ବହୁତ ପ୍ରକାର ଜାଣେ ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତର ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ এই যেমনি বন্ধুত্ব ভালো পাইবা প্রেম ଆଉ ତାପରେ ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ ସମ୍ପର୍କଟା କେମିତି ଥିଲା ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର ଜାଣେ ମୁଁ ସବୁ ଜାଣେ ହାଇଦର ମୁଁ ସବୁ ଜାଣେ କାହିଁକି ନା ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ୍ କଲେ ନିଜ ପ୍ରେମିକକୁ ବାହା ହବ କିନ୍ତୁ ଆରେଞ୍ଜ ମ୍ୟାରେଜ୍ କଲେ ଆଉ କାହାର ନିଜ ପ୍ରେମିକକୁ ବାହା ହବ ସେ ସମାନ ମୁଁ ଜାଣିବାକୁ ଚାହୁଁଛି ମୋ ସ୍ତ୍ରୀ ମୁଁ ପଚାରୁଛି ମତେ ମ୍ୟାରେଜ୍ କରିବା ପୂର୍ବରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ୍ ଖାଇ ନଷ୍ଟ କରିନା ତ तो बोलू ना इंस्पेक्टर पूछो ना दिखाई के वो भौड़ की क्या बाबू चल वो भौड़ ठीक थे हुए अरे वो भौड़ चोला मुंडा श्याम बाबू विश्वास करो जोरो तो श्याम बाबू ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ ହେଲେ ମୋ ଚରିତ୍ରହୀନ ନୁହେଁ କି କଳଙ୍କିନୀ ନୁହେଁ ମୁଁ ଜାଣିବାକୁ ଚାହୁଁଛି ତମକୁ ମାଟ ମାଇଲା ବେଳେ ତମକୁ ଗାଳି ଦେଲା ବେଳେ ଏ ହାଇଦରକୁ ବାଧିଲା କ'ଣ ଓ ଆରେ ଚୁପ ରହ ବାପା କୁହ ସାତ ପ୍ରଶ୍ନ ପଚାରିଲେ ତାର ବୈଜ୍ଞାନିକ କାରଣ ଦର୍ଶାଅ କିନ୍ତୁ ମୁଁ ସେ ବୈଜ୍ଞାନିକ କାରଣ ଖୋଜି ବାହାର କରିବି ମୋହିନୀ ମିଶ୍ର ଆଉ ଯେତେ ଶୀଘ୍ର ସେ ତା କାରଣ ପାଇବି ସେତେ ଶୀଘ୍ର ଆମ ସଂସାର ଗାଡ଼ି ଆଗକୁ ଗଡ଼ିବ ମୋ କଥା ଟିକେ ଶୁଣ ଗାଡ଼ି ମୋର ଏଠି ରହିବ ଯଦି ମୋ ସଂଖ୍ୟାଟା ମିଛ ହେଇଯିବ श्याम बाबू आज तुम चतुर्थी ବନ୍ଧୁ ମୁଁ ଜାଣିଛି ଚତୁର୍ଥୀ ସ୍ତ୍ରୀ ସହ ଚତୁର୍ଥୀ କରାଯାଏ ହେଲେ ସ୍ତ୍ରୀକୁ ଦୋଷିବା ଏମିତିକା ସ୍ତ୍ରୀ ସହିତ ନୁହଁ ମୋ ତମ ସ୍ତ୍ରୀ ପ୍ରମାଣ ମିଳିଲା ପରେ ଟିକେ ଶୁଣ ଶୁଣିଯାଅ श्याम बाबू एमती के भी हो श्याम बाबू ଶୁଣିଯାଅ ଏ ସୁଯୋଗ